ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଗୁଡସର ଫରେଷ୍ଟ ବଙ୍ଗଳାଠାରେ ଯୁବ କଂଗ୍ରେସର ନୂଆପଡ଼ା ତରଫରୁ ପ୍ରେସ୍ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତି ଭାବେ ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ତରଫରୁ ଶ୍ରୀଜିତ ମହାପାତ୍ର ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ଏଆଇସିସିର ପ୍ରଯୋଜିତ ଏନ୍ଆର୍ୟୁ ବିଷୟରେ ଚର୍ଚ୍ଚା ହୋଇଥିଲା। ଇଣ୍ଡିଆନ୍ ୟୁଥ୍ କଂଗ୍ରେସ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛି, ଯାହାର ନାଁ ହେଲା ୟଙ୍ଗ୍ ଇଣ୍ଡିଆ କେ ବୋଝ। ଆପଣ ସେ କ୍ୟାମ୍ପେନ୍ ନାଁରୁ ହିଁ ଜାଣିପାରୁଥିବେ ଯେ ଆମେ ଚାହୁଁଛୁ ଯେ ଯେତେ ବି ଯୁବପିଢ଼ି ଅଛନ୍ତି ସେମାନେ ଏ ବେରୋଜଗାରୀ ଏ ବେକାରୀ ସମସ୍ୟା ଏ ବାବଦରେ ତାଙ୍କ ଆବାଜ ଉଠାନ୍ତୁ। ଆମ ଅର୍ଥନୀତି ଯେମିତି ତଳିତଳାନ୍ତ ହୋଇଗଲାଣି, ପୁରା ନଷ୍ଟ ହୋଇଗଲାଣି, ସେ ବାବଦରେ ନିଜ ଆବାଜ ଉଠାନ୍ତୁ। ଆମେ ତାଙ୍କୁ ଗୋଟେ ମଞ୍ଚ ଦେବୁ। ସେମାନଙ୍କ ଭିତରୁ ଯେଉଁ ଶ୍ରେଷ୍ଠ ଦୁଇ ଜଣ ସବୁଠୁ ଭଲ ଭାବରେ ତାଙ୍କ ମତାମତ ଜଣେଇବେ ପ୍ରତ୍ୟେକଟି ଜିଲ୍ଲାରୁ, ଆମେ ତାଙ୍କୁ ଜାତୀୟ ମଞ୍ଚ ଗୋଟେ ଦେବୁ। ସେଇଠି ସେମାନେ ତାଙ୍କର ଚର୍ଚ୍ଚା କରିବେ, ଡିବେଟ୍ କରିବେ, ଆଲୋଚନା କରିବେ କି କେମିତି ଏ ସମସ୍ୟାର ସମାଧାନ ବାହାରି ପାରିବ। ଏଇ 22 ଫେବୃଆରୀ 2020 ଏଆଇସିସି ଅଫିସ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଫିସରେ ଗୋଟେ ଆସିଥିଲା, ଏନ୍ଆର୍ୟୁ କରିକି ଗୋଟେ କ୍ୟାମ୍ପେନ୍, ଯାହାର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ରେଜିଷ୍ଟର ଅଫ୍ ଅନ୍ଏମ୍ପ୍ଲୟ। ଆଦେହରେ ଆମକୁ କ'ଣ ହବ ନା, ଆମକୁ ଗୋଟେ ଡେଟା ମିଳିଯିବ, ଗୋଟେ ଫିଗର ମିଳିବ, କେତେ ଲୋକ ବେରୋଜଗାର ଅଛନ୍ତି, କେଉଁମାନେ ଗ୍ରାଜୁଏଟ୍ ବେରୋଜଗାର ଅଛନ୍ତି, କେଉଁମାନେ 12ମ ଶ୍ରେଣୀ କ୍ରସ୍ କରିକି ବେରୋଜଗାର ଅଛନ୍ତି, କେଉଁମାନେ 10ମ ଶ୍ରେଣୀ ପାସ୍ କରିକି ବେରୋଜଗାର ଅଛନ୍ତି, ଆଉ କାହାକୁ ତାଙ୍କ ନିଜ ନିଜ ସକ୍ଷମତା ହିସାବରେ ଚାକିରି କେମିତି ନିଯୁକ୍ତି ଦିଆଯାଇପାରିବ। ତ ସେଇଥିପାଇଁ ଏଇ ଏନ୍ଆର୍ୟୁ ମାଧ୍ୟମରେ ଆମେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ଆମର ଯୁବପିଢ଼ିମାନଙ୍କୁ ଚାକିରି ବା ନିଯୁକ୍ତି ଦିଅନ୍ତୁ, ନଚେତ୍ ଭକ୍ତା ଦିଅନ୍ତୁ। ଏହି ସଭାରେ ପାଶା ମହାନନ୍ଦ ସହଯୋଗ କରିଥିଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।